ଫାଟିଲା ପିଏସ୍ଜି ପାଇପ୍, ରାସ୍ତା ଉପରେ ଚାଲିଲା ପାଣିର ସ୍ରୋତ। ପିଲାଠୁ ଯୁବକ ଜମିଲା ସମସ୍ତଙ୍କ ଭିଡ଼। ପାଣିର ମଜା ନେଇ ଗାଧୋଇବା ସହ ନାଚିଲେ କୁନି କୁନି ପିଲା। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା ସହରର। ଆଜି କୁଷ୍ଠରୋଗୀ କଲୋନୀ ସମ୍ମୁଖ ମୁଖ୍ୟ ରାସ୍ତା କଡ଼ରେ ପାଇପ୍ ଫାଟି ଯାଇଥିଲା। ଦୀର୍ଘ 6 ଘଣ୍ଟା ଧରି ରାସ୍ତାରେ ପାଣି ବୋହି ଚାଲିଥିଲା, ଯାହାକି ରାସ୍ତାରେ ବନ୍ୟା ପାଣି ଚାଲୁଥିବା ଭଳି ଭ୍ରମ ସୃଷ୍ଟି କରିଥିଲା। ରାସ୍ତା ମଝିରେ ପ୍ରବଳ ସ୍ରୋତରେ ପାଣି ବୋହୁଥିବାରୁ ଗାଡ଼ି ଯାତାୟାତ କିଛି ସମୟ ପାଇଁ ବ୍ୟାହତ ହୋଇଥିଲା, ଯାହାକୁ ଦେଖିବା ପାଇଁ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ଛୋଟ ଛୋଟ ପିଲା ଓ ଯୁବକମାନେ ପାଣିର ସୁଅ ଦେଖି ସେଥିରେ ଗାଧୋଇବା ସହିତ ରାସ୍ତାରେ ଡେଉଁଥିବାର ଦେଖାଯାଇଛି। ଏମିତି ଅଭିଯୋଗ ବାରମ୍ବାର ଆମେ କରିଆସୁଛୁ, ବାରମ୍ବାର ବୁର୍ଲା PSD SD ବାରମ୍ବାର କହିଥିଲୁ ଯେ ବହୁତ ନିମ୍ନମାନର ପାଇପ୍ ବିଛା କାମ ଚାଲିଛି, ତାପରେ କିନ୍ତୁ ସେମାନେ କୌଣସି ପ୍ରକାର ପ୍ରାଧାନ୍ୟ ଦେଲେନି ଆମ ଅଭିଯୋଗକୁ। ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନ ପ୍ଲାନେଟୋରିୟମ୍ ଛକରେ ଆଜି ଯେଉଁ ପ୍ରକାର ପାଣି ପାଇପ୍ର ଫିଟିଂଟା ବାହାରିଯାଇ ଯେଉଁ ପ୍ରକାର ପାଣି ବାହାରୁଛି, ସେମିତି ସାରା ବୁର୍ଲାରେ ମଧ୍ୟ ଏମିତି ନିମ୍ନମାନର କାମ ହୋଇଛି। ଆଉ ଏହା ଯଦି ତଦନ୍ତ କରାଯିବ, ଏହା ଗୋଟେ ବିରାଟ କାଳ ଦୁର୍ନୀତିର ପର୍ଦ୍ଦାଫାସ ହେବ ଆମେ ଦାବି କରୁଛୁ। ତେବେ ବୁର୍ଲାର ବିଭିନ୍ନ ସ୍ଥାନରେ PSD ବିଭାଗ ଦ୍ୱାରା ବିଛାଯାଇଥିବା ପାଇପ୍ ଫାଟି ଅକାରଣରେ ପାଣି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ପରେ ବି PSD ଏଥିପ୍ରତି ଦୃଷ୍ଟି ଦେଉନାହିଁ, ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜନସାଧାରଣରେ ଦାବି ହେଉଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଦର୍ଗ ଷ୍ଟୋରୀ।